ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଅଧ୍ୟାୟ। ଶୁଭ ସକାଳ। ମୁଁ ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ଅଛନ୍ତି ତ ସାଙ୍ଗମାନେ? ମୋ ହିସାବରେ ପେଟର ଭୋକ କୋଉଠି ବି ମେଣ୍ଟି ଯାଇପାରେ, ହେଲେ ସତ କୁହନ୍ତୁ ନା, ମନର ଭୋକ କେବଳ ନିଜ ରୋଷେଇ ଘରେ ଆଉ ନିଜ ହାତ ରନ୍ଧା ରୋଷେଇରେ ପେଟ। ଠିକ କହିଲି ନା ସାଙ୍ଗମାନେ? ବାହାରେ 100 ତରକାରୀ ହେଇଥାଉ, କିନ୍ତୁ ଘରେ ଯଦି ଖାଲି ଭାତ ଡାଲିଟେ ହେଇଥିବ, ସେଇଥିରେ ଯୋଉ ଶାନ୍ତି, ବାହାରେ ଖାଇବାରେ ସେ ଶାନ୍ତି ମତେ ତ କେବେ ମିଳେନି। ଆପଣଙ୍କ କଥା ମୁଁ ଜାଣିନି। ରିଧି ଯେହେତୁ ଦିନସାରା ବ୍ୟାଙ୍କ ପଳେଇ ଯାଆନ୍ତି, ସେଥିପାଇଁ ମୁଁ ବସି ବସି ବହୁତ ବୋର ହଉଥିଲି। ସେଥିପାଇଁ ଆସିଲି ଟିକେ ବାହାରେ ବୁଲିବାକୁ। ଏଇଟା ଗୋଟେ ଯୋଡା ସହରର କେନାଲଟେ ସାଙ୍ଗମାନେ। କେନାଲଟିକୁ ରେଡ କେନାଲ କହିଲେ କିଛି ଅତ୍ୟୁକ୍ତି ହବନି। ଯୋଡା ସହରଟି ଗଛ ଏବଂ ପର୍ବତ ପାହାଡ ଭଳିଆ ବହୁତ ପ୍ରାକୃତିକ ପରିବେଶରେ ଭରପୁର। ଓଡ଼ିଶାର ଅଧେରୁ ଅଧିକ ଅର୍ଥନୀତି ଯୋଡା ସହର ଉପରେ ନିର୍ଭର କରେ, ଏହା କହିଲେ କିଛି ମଧ୍ୟ ମୋ ହିସାବରେ ଭୁଲ ହେବ ନାହିଁ। କାହିଁକି ନା ଯୋଡା ସହର ଏବଂ ବଡବିଲ ସହର ଏସବୁ ଆଇରନ୍ ଏବଂ ମାଙ୍ଗାନିଜ ଭଳି ଖଣିଜ ପଦାର୍ଥରେ ଭରପୁର। ଏହି କେନାଲର ପାଣି ରେଡ୍ ହବା ପଛରେ କୌଣସି ପୌରାଣିକ କାରଣ ନାହିଁ କି ଏହା କୌଣସି ଇଣ୍ଡିଆର ରେଡ୍ ରିଭର ସହ କନେକ୍ଟ ନୁହେଁ। ଜଣେ କେମିଷ୍ଟ୍ରି ଶିକ୍ଷକ ହିସାବରେ ମୁଁ ଯାହା ଭାବୁଛି, ଏଠାରେ ଆଇରନ୍ର ପରିମାଣ ଅଧିକା ଥିବାରୁ ୱାଟର କଣ୍ଟାମିନେଟେଡ୍ ହେଇ ଏହା ଆଇରନ୍ ଅକ୍ସାଇଡରେ କନଭର୍ଟ ହେଇଯାଉଥିବ, ଯାହାକୁ ଆମେ ରଷ୍ଟିଂ ବୋଲି କହୁ। ସେଥିପାଇଁ ବୋଧେ ରେଡ୍ କଲର ଅଧିକ ଦେଖାଯାଉଛି। ଆପଣମାନଙ୍କର ମତ କଣ, କମେଣ୍ଟରେ ଜଣାନ୍ତୁ। କାଲି ଘର ପାଇଁ ରିଧି ଟିକେ ପନିର ଆଉ ମସରୁମ ନବାକୁ କହିଥିଲି। ସେଠୁ କିଣି ସାରି ଆସିଥିଲି ବିହାରର ପ୍ରସିଦ୍ଧ ଲିଟି ଚୋଖା ଖାଇବାକୁ। ଏଠି ବହୁତ ଦିନରୁ ଖାଇବାକୁ ଇଚ୍ଛା କରୁଥିଲି, କିନ୍ତୁ ସମୟ ହେଉନଥିଲା। ଆଜି ଟିକେ ଟ୍ରାଏ କଲି ଆଣିକି। ସାଙ୍ଗମାନେ, ଏଇଟା ସତରେ ବହୁତ ଟେଷ୍ଟି ଥିଲା ଆଉ ଏଫୋର୍ଡେବଲ ବି ଥିଲା। 30 ରୁପିଜରେ ଚାରିଟା ଲିଟି ଆଉ ସାଙ୍ଗରେ ଫ୍ରେଶ ଆଳୁ ଆଉ ବାଇଗଣର ଚୋଖା ଦେଇଥିଲେ ମାଉସୀ। ଲିଟି ମାନେ ଅଟା ଭିତରେ ଯୋଉ ଛତୁଆ ପୁରେଇକି ତାକୁ ତାକୁ ଅଳ୍ପ ଆଞ୍ଚରେ କୋଇଲା ଉପରେ ସେକାଯାଏ। ସତ କହୁଛି ସାଙ୍ଗମାନେ, ବହୁତ ଭଲ ଥିଲା ଆଉ ଚାରିଟାରେ ପୁରା ପେଟ ପୁରି ଯାଉଥିଲା। ଭଲ ଖାଇବାଟିଏ। ଏତିକି ଭିତରେ ରିଧି ବ୍ୟାଙ୍କରୁ ଆସି ଯାଇଥିଲେ। ଆସିଲା ବେଳେ ସେ ମଧ୍ୟ ସାଙ୍ଗରେ ମୋମୋ ନେଇକି ଆସିଥିଲେ। ସେ ଯେତେବେଳେ ଦେଖିଲେ ମୁଁ ଏକା ଲିଟି ଚୋଖା ଖାଉଛି ନା ବସିକି, ମୋ ଉପରେ ଟିକେ ରାଗ ଅଭିମାନ କଲେ। କାହିଁକି ନା ମୁଁ ତାଙ୍କ ପାଇଁ କିଛି ରଖିନଥିଲି ଆଉ ତାଙ୍କୁ ନ ଜଣେଇ ଆଣିଦେଇଥିଲି, ଏକା ଖାଇ ଦେଇଥିଲି। ସେମିତି ନୁହେଁ ଯେ ମୁଁ ତାଙ୍କ ପାଇଁ କିଛି ଆଣେନି। ସେ ଆଗରୁ ଥରେ ମତେ କହିଥିଲେ ଲିଟି ଚୋଖା ତାଙ୍କୁ ଭଲ ଲାଗେନି ବୋଲି। ସେଥିପାଇଁ ମତେ ବହୁତ ଭୋକ ଲାଗିଥିଲା, ମୁଁ ଏଥିପାଇଁ ଏକା ଆଣିକିନା ଖାଇ ଦେଇଥିଲି। ଆଜି ପାଇଁ ସାଙ୍ଗମାନେ ଏତିକି। ପୁଣି ଦେଖା ହବ ଆଉ ଏକ ନୂଆ ଅଧ୍ୟାୟରେ। ମୋ ଭିଡିଓ ଭଲ ଲାଗୁଥିଲେ ପ୍ଲିଜ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ କରିବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।